ବେଲଗାଁ ମଣ୍ଡିରେ କଟନୀ ଛଟନି ଅଭିଯୋଗ କଲେ ଚାଷୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ପିଣ୍ଡାବନ୍ଦ ବେଲଗାଁ ଧାନ ମଣ୍ଡିରେ 4ରୁ 5 କେଜି ଧାନ କଟନୀ ଛଟନି ହେଉଥିବା ଅଭିଯୋଗ ହୋଇଛି। ଚାଷୀ ତୁଣ୍ଡରୁ ଝାଳ ମୁଣ୍ଡରେ ମାରି କଷ୍ଟ କରି ଧାନ ଅମଳ କରୁଛନ୍ତି, କିନ୍ତୁ ବିକ୍ରି ସମୟରେ ମିଲ୍ ମାଲିକମାନେ ଚାଷୀଙ୍କଠାରୁ 4ରୁ 5 କେଜି ଧାନ କଟନୀ ଛଟନି କରୁଥିବା ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ଲାଗିଛି। ଆଉ ଗୋଟିଏ ପଟେ ଜିଲ୍ଲାରେ ଦେଖିବାକୁ ଗଲେ ଦଲାଲମାନେ ଚାଷୀଙ୍କ ନାମରେ ଟୋକନ ବନାଇ ମାଲ ମାଲ ଦେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନକୁ ଦୂରଦୃଷ୍ଟି ଦେଇ ସମସ୍ତ ଚାଷୀମାନଙ୍କୁ କଟନୀ ଛଟନି ବନ୍ଦ କରିବା ପାଇଁ ମିଲ୍ସ ମାଲିକ ବୁଝାସୁଝା କରିଛି। ନୂଆପଡ଼ା ଜିଲ୍ଲାରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, ପ୍ରତୀକ୍ଷା ଟିଭି। ଆଜି ବଡ଼ ଦୁଃଖର କଥା, ନଭେମ୍ବର 30ରୁ ନୂଆପଡ଼ା ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହେଲା ଡିଏଲ୍ପିସି ମିଟିଂର ନିଷ୍ପତ୍ତି ମୁତାବକ। କିନ୍ତୁ ପ୍ରକୃତରେ ଆରମ୍ଭ ହେଲା ବେଳକେ ଡିସେମ୍ବର 5-6 ହେଇଯାଇଛି। ଡେରିରେ ଆରମ୍ଭ ହେଇছে। ଆଉ ମଣ୍ଡିରୁ ଧାନ କ୍ଲିଅର୍ ନାଇଁ ହେବାର୍, ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥାରେ ମିଲ୍ ମାଲିକମାନଙ୍କ ସହଯୋଗ ନାଇଁ ରହିବା, ତାର ଫାଇଦା ନେଇକରି ପ୍ୟାକ୍ସ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ମିଶେଇ କରି, ଅଧିକାରୀମାନେ ମିଶିକରି ଚାଷୀମାନକେ 5 କିଲୋ, 6 କିଲୋ, 7 କିଲୋ ତ କଟନୀ ଛଟନି କରୁଛନ୍। ଏଟାର ଉପରେ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ଦେବାର କଥା। ଆଉ ଯଦି ଏ ପ୍ରକାର ଚାଲବା, ତାହେଲେ ଆଗାମୀ ଦିନେ ଭୟଙ୍କର ଚାଷୀ ଆନ୍ଦୋଳନ ହେବା। ତାର ଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବେ, ରାଜ୍ୟ ସରକାର ଦାୟୀ ରହିବେ। ଚାଷୀ ଶୋଷଣକୁ ଆମେ କେନ୍ସି ହାଲତରେ ବରଦାସ୍ତ ନାଇଁ କରୁ। ଏମିତି ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ପ୍ରତୀକ୍ଷା ଟିଭିକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।